ଢେଙ୍କାନାଳରେ ଚାଞ୍ଚଲ୍ୟ, ଅଙ୍ଗନବାଡ଼ି କର୍ମୀଙ୍କୁ ଦୁଷ୍କର୍ମ। ଢେଙ୍କାନାଳ ଅଙ୍ଗନବାଡ଼ି କର୍ମୀଙ୍କୁ ଦୁଷ୍କର୍ମ ମାମଲାକୁ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ଗୁରୁତର ସହିତ ନେଇଛି। ଘଟଣାରେ 3 ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ପଦକ୍ଷେପ ନେଉଛି। ଗତକାଲି କାଲୁରିଆ ଗ୍ରାମର ଅଙ୍ଗନବାଡ଼ି କର୍ମୀ ତାଙ୍କ ଭାଇଙ୍କ ସହିତ ଏକ ମୋଟର ସାଇକେଲରେ ଘରକୁ ଫେରୁଥିବା ସମୟରେ 3 ଜଣ ଲୋକ ତାଙ୍କୁ ଅପହରଣ କରିନେଇଥିଲେ। ଏହାପରେ ରାତିରେ ସେହି 3 ଜଣ ତାଙ୍କୁ ଏକ ଫାର୍ମ ହାଉସ୍କୁ ନେଇ ଦୁଷ୍କର୍ମ କରିଥିଲେ। ରାତିରେ ତାଙ୍କୁ ଏକ ସ୍ଥାନରେ ପକାଇ ଦେଇ ପଳାଇଥିଲେ। ଏହି ଘଟଣା ପରେ ପୋଲିସ ଗତ ରାତିରେ ଚଢ଼ାଉ କରି 3 ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଜୋରନ୍ଦାର ପାପୁନ ବିଶ୍ୱାଳ ଓ ଆତିଣ୍ଡା ଗ୍ରାମର ଅନ୍ତରା ଦାସ ଓ ଯୋଗୀ ପ୍ରଧାନ। ଏହା ସହିତ ସେମାନେ ବ୍ୟବହାର କରିଥିବା କାରକୁ ମଧ୍ୟ ପୋଲିସ ଜବତ କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଟାଇମ୍ ପ୍ରୋ।